କିଛିଦିନ ତଳେ ପଶ୍ଚିମବଙ୍ଗ ଗସ୍ତରେ ଯାଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାମୀ ମହାପାତ୍ର ଏବଂ ମମତା ବାନାର୍ଜୀ ଯିଏ ରହିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତାଙ୍କ ଘରେ ମଧ୍ୟ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରିଥିଲେ। ଆମେ ସବିଶେଷ ଆଲୋଚନା କରିବା, ଆମ ସହିତ ଜଗନ୍ନାଥ ସ୍ୱାମୀ ମହାପାତ୍ର ଯୋଡ଼ିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଅର୍ଗସ ନ୍ୟୁଜ୍କୁ। ଗୋଟେ ପୂଜାପାଠ ପାଇଁ ଆପଣ ଯାଇଥିଲେ କିଛିଦିନ ତଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ, କିଭଳି ରହିଥିଲା ପୂଜାପାଠ ଏବଂ ପୂଜାପାଠର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ପୂଜାପାଠର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜଗନ୍ନାଥର ପୂଜା ହେଉଥିଲା, ତାଙ୍କର ଗ୍ରହ ଶାନ୍ତି ପୂଜା ଏବଂ ଇଲେକ୍ସନ କିଭଳି ଭାବେ ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେଇଟା। କାରଣ ଇଲେକ୍ସନ 14 କୋଟି ଲୋକ ଗଣ୍ଡଗୋଳ ହେବ, ଇଏ ହେବ, ସିଏ ହେବ, ସବୁ ଅଶାନ୍ତି ହୁଏ। ଜଗନ୍ନାଥ କରନ୍ତୁ ସେ ଚାହୁଁଥିଲେ କୌଣସି ହିଂସା ନ ହୋଇକିରି ଅହିଂସା ଭାବରେ ଇଲେକ୍ସନଟା ସମାପ୍ତି ହେଉ, ଏଇଟା ହେଲା ସବୁତିକ ମୁଖ୍ୟ ଉଦ୍ଦେଶ୍ୟ। ସେଇ ନେଇକିରି ତାଙ୍କର ଜଗନ୍ନାଥଙ୍କର ଶାନ୍ତି ପୂଜା ତାଙ୍କ ଘରେ ହେଉଥିଲା, ତାଙ୍କ ଘର ଭିତରେ ପୂଜା ହେଉଥିଲା, ଅନ୍ୟ କେଉଁଠି ନୁହଁ, ତାଙ୍କ ଘରେ ପୂଜା ହେଉଥିଲା। ଆପଣ ଯାଇଥିଲେ ଏବଂ ସବୁଠୁ ଆପଣଙ୍କର ଗୋଟେ ଘନିଷ୍ଠ ସମ୍ପର୍କ, ଗୋଟେ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ତାଙ୍କ ସହିତ ରହିଛି, ତ ବ୍ୟକ୍ତିଗତ ଜୀବନରେ ମମତା ବାନାର୍ଜୀ ଜଣେ କିଭଳି ଭାବରେ ମହିଳା ଆପଣ କହିବେ? ବହୁତ ବଢ଼ିଆ ଲୋକ, ମମତା ବାନାର୍ଜୀଙ୍କ ମାର୍କେ ଲୋକ ମିଳିବ ନାହିଁ। ଆଜି ସତ୍ୟତା ଆପଣଙ୍କୁ କହୁଛି, ସିଏ ଗୋଟେ ଆଜି ଅଛନ୍ତି ମଣିଷ, ଆଜି ଅଛି କାଲିକି ନାହିଁ, ସେ ଗୋଟେ ଇତିହାସ ହେଇ ରହିଯିବେ। କାହିଁକିନା ତାଙ୍କର ସାରା ଜୀବନଟା ମାନେ ଜନ୍ମରୁ ଆଜି ଯାଙ୍କେ ତାଙ୍କ ସାଙ୍ଗେ ମୋର ପ୍ରାୟ 30-35 ବର୍ଷ ସମ୍ପର୍କ। କିନ୍ତୁ ସିଏ ଆଗରୁ ବି ସିଏ ସବୁବେଳେ ଜଣେ ଇ ନେତ୍ରୀ କି ମାନେ ଯାହା କହନ୍ତି ମାନେ ଅତି ଷ୍ଟ୍ରଙ୍ଗ ନେତ୍ରୀ ଏବଂ ସବୁବେଳେ ସମାଲୋଚନାକୁ ସେ ଆସନ୍ତି। କାହିଁକି ନା ସିଏ ସବୁବେଳେ ଗଭର୍ଣ୍ଣମେଣ୍ଟ ଏଗେନେଷ୍ଟରେ ଯାଆନ୍ତି, କେମିତି ଭଲ କାମ ହେବ, ଭଲ ମନ୍ଦ ହେବ, ବଙ୍ଗଳା ଉନ୍ନତି ହେବ, ଏବଂ ସେ ଜଣେ ବହୁ ଭଲ ନେତ୍ରୀ, ବହୁ ଭଲ ଷ୍ଟ୍ରଙ୍ଗ ନେତ୍ରୀ ଯାହା କହନ୍ତି। ସିଏ ଜମା ଝୁଙ୍କିଆ ଲୋକ ନୁହଁ, ତାଙ୍କ ଜୀବନରେ ବହୁବାଟ ମାଡ଼ ଖାଇନା ହାଡ଼ ଭାଙ୍ଗି ଯାଇଛି, କିନ୍ତୁ ସେ ଝୁଙ୍କି ନାହାନ୍ତି କେତେବେଳେ। ଏବଂ ସେଇ ଗୋଟିଏ ଲୋକ ଯିଏକି ଗୋଟେ TMC ପାର୍ଟିକି ନିଜେ ନେଇ ଆସିଛନ୍ତି। ଆମର ଓଡ଼ିଶାରେ କ'ଣ ନବୀନବାବୁ ଅଛନ୍ତି ବିଜୁ ବାବୁଙ୍କ ଛାପରେ, ତେଣୁ ମମତା ବାନାର୍ଜୀ କ'ଣ ନିଜେ ନିଜ ଗୋଡ଼ରେ ଠିଆ ହେଇଛନ୍ତି, ସିଏ କାହା ଇଏ ନାହାନ୍ତି, ନିଜେ ନିଜ ଗୋଡ଼ ଠିଆ ହେଇକିରି ଏଇ ଦଳଟିକୁ ଏତେ ଉପରକୁ ନେଇ ଆସିଛନ୍ତି। ଆଉ ବହୁତ ଭଲ ଲୋକ, ବହୁତ ଭଲ ଲୋକ, ମାନେ ଲୋକଙ୍କ ସେବା କରିବାରେ ସିଏ ହେଲେ ମାଷ୍ଟର ଯାହା କୁହନ୍ତି। ଗରିବ ଦୁଃଖୀ ଲୋକ ଯିଏ ପହଞ୍ଚିଗଲା କାହାକୁ ସେ ନିରାଶାରେ ଫେରନ୍ତିନି, କ'ଣ ଭଲ ମନ୍ଦ ତା ସାଙ୍ଗେ କଥା ହେବେ, ଆପଣ ଦେଖିବେ କଥା ହେଉଥିବେ। ତାଙ୍କର ଯୋଡ଼ିଏ ଶିଳ୍ପ, ଗୋଟିଏ ଧୋତି, ତାଙ୍କ ସାଙ୍ଗେ ଯେତିକି ମୁଁ ମିଶିଛି ବହୁତ ମିଶିଛି, ତାଙ୍କ ବ୍ୟକ୍ତିଗତ ଜୀବନରେ ବହୁତ ଜାଣିଛି, ଭଲ ଲୋକ ସେ ଯୋଉ ଆପଣଙ୍କୁ କହିବି। ବଡ଼ କଥା ହେଉଛି ପଶ୍ଚିମବଙ୍ଗ ନିର୍ବାଚନ ଆଗକୁ ଆସୁଛି, ତ ଆପଣ କ'ଣ ଆଶା ରଖିଛନ୍ତି TMC ପୁଣି ଥରେ ବାଜିମାତ କରିବ? ପଶ୍ଚିମବଙ୍ଗ ନିର୍ବାଚନ ଆସୁଛି, TMCର କିଛି ସିଟ୍ କମିଯାଇପାରେ, କିନ୍ତୁ TMC ଆସିବ। କାହିଁକିନା ଗାଁ ଗଣ୍ଡାରେ ଲୋକମାନେ ମମତା ବାନାର୍ଜୀ ଭଲ ପାଆନ୍ତି, ଆପଣ ଦେଖିବେ ଗାଁ ଗଣ୍ଡା ଲୋକମାନେ ବହୁତ ମମତା ବାନାର୍ଜୀ ଭଲ ପାଆନ୍ତି, ମୋର ବିଶ୍ୱାସ ବୋଧେ ମମତା ବାନାର୍ଜୀ ଆଉଥରେ ଆସିପାରନ୍ତି। ଘରକୁ ଯାଇଥିଲେ, ଘରେ ତ ନିଶ୍ଚିତ ଭାବରେ ପୂଜାର୍ଚ୍ଚନା କରାଗଲା, ଗୋଟେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ମଧ୍ୟ ହୋଇପାରିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଯେ ଘରକୁ ଦେଖିଲେ ତାଙ୍କ ଘରର ସିଚୁଏସନ୍ ଆଜ୍ଞା କ'ଣ ଥିଲା? ଏମିତି କିଛି ସମୟ ପୂର୍ବରୁ କହୁଥିଲେ ନାଲି ସିମେଣ୍ଟ ତାଙ୍କର ହେଇଛି, ତ ଜଣେ ମୁଖ୍ୟମନ୍ତ୍ରୀଙ୍କ ଘର ନାଲି ସିମେଣ୍ଟ ହେବା ନିଶ୍ଚିତ ଭାବରେ ଗୋଟେ ଦେଖନ୍ତୁ, ଜଣେ ମୁଖ୍ୟମନ୍ତ୍ରୀ ଘର ନାଲି ସିମେଣ୍ଟ ଚାହିଁଲେ ମାର୍ବଲ ପକାଇ ପାରିଥାନ୍ତେ, ତାଙ୍କ ଚାଲିଚଳନ ସେମିତିକା ନାଲି ସିମେଣ୍ଟ ଏବଂ ପୁରୁଣା କାଳିଆ ପାଇଖାନା, ପୁରୁଣା କାଳିଆ ବାଥରୁମ୍ରେ ମଗ, ମୋତେ ପରିଶ୍ରମ ହେଲା ମୁଁ ଗଲି ପୁରୁଣା କାଳିଆ ବାଥରୁମ୍ ମଗ, ସେମ୍ ତାଙ୍କ ଘର ରୁମ୍ଟା ସେମ୍, ଗୋଟିଏ ବେଡ଼୍ ପଡ଼ିଛି, ଗୋଟିଏ ତା ଗୋଟେ ଗୋଟିଏ ଗଦି ପଡ଼ିଛି ସେମ୍। ମୁଁ ନାଲି ସିମେଣ୍ଟଟା ଦେଖି ଏଥର ଭାବିଲି, ମୁଁ ନାଲି ସିମେଣ୍ଟ ଚିମିଷ୍ଟ ଘର ନାଲି ସିମେଣ୍ଟ ପଡ଼ିଛି, ଆଉ କିଛି କହିଲିନି, ଦେଖିଲି ସେଠି ବସିକି ଆସିଲି। ସେ ଯୋଗୁଁ ତାଙ୍କର ବହୁତ ସାଧାରଣ ଚଳଣୀ, କୌଣସି ଅହଙ୍କାର ଗର୍ବ କିଛି ନାହିଁ, ସମସ୍ତେ ମିଶିବେ ହେଇକରି ସାଧାରଣ ଚଳଣୀ। ଆଉ ସବୁବେଳେ ସିଏ ଅନ୍ୟାୟ ବିରୁଦ୍ଧରେ ବିଦ୍ରୋହ କରି ଆସୁଛନ୍ତି। ମମତା ବାନାର୍ଜୀ ଆମେ କହିପାରିବା କି ମହାପ୍ରଭୁଙ୍କର ଜଣେ ପରମ ଭକ୍ତ ବୋଲି? ନିଶ୍ଚୟ ଜଗନ୍ନାଥଙ୍କ ପରମ ଭକ୍ତ, ଜଗନ୍ନାଥ ମନ୍ଦିରକୁ ଆସିଥିଲେ ଏବଂ ଜଗନ୍ନାଥଙ୍କ ପରମ ଭକ୍ତ ନହେଲେ, ଶୁଣନ୍ତୁ ଆଜ୍ଞା, ଆମମାନେ କେତେ ସେବାୟତ ଅଛନ୍ତି, କେତେ ପଣ୍ଡିତ, କେତେ ବ୍ରାହ୍ମଣ ଅଛନ୍ତି, ସେ ଆମ ଜଗନ୍ନାଥଙ୍କ ପୂଜା ହିଁ କଲେ, ସେ ଅନ୍ୟ ଠାକୁର ପୂଜା କରିପାରିଥାନ୍ତେ। ସେ ଜଗନ୍ନାଥଙ୍କୁ ମାନନ୍ତି, ଜଗନ୍ନାଥ ଜଗତନାଥ ଜଗନ୍ନାଥ, ତାଙ୍କ ବିଶ୍ୱାସ ମହାପ୍ରଭୁଙ୍କ ଉପରେ, ମହାପ୍ରଭୁ ତାଙ୍କୁ ସବୁ ଜିନିଷ ଜୟ କରିବେ। ଏଇ ଯେ ଇଲେକ୍ସନ୍ ହେବ, ଏଇ ଇଲେକ୍ସନ୍ର ଯେଉଁ ନଦୀରୁ ତାଙ୍କୁ ଜଗନ୍ନାଥ ହିଁ ପାରି କରିବେ, ସେଇ ହିସାବରେ ସେ ଜଗନ୍ନାଥ ପୂଜା ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି।
बड़ कथा हूँ विभिन्न गणमाध्यम चर्चा होती आप जिते बेले जाते पूजा अर्चना कराला निश्चित भाव में तो जगन्नाथ प्रचार प्रसार है कि गोटे चर्चा बर्तमान चली सीबीआई जो भाई भाव घन घन रेड करुच्ची सीबीआई रो चिंता घारी से महाप्रभु को पूजा अर्चना से करते सीबीआई के धरती सीबीआई आज चलते राजनीतिर नि जिनस आम ताकि मुंड भर्ती करूनी कहीं आम जाइ पूजा अर्चना जाइ जगन्नाथ काम जाइए सीबीआई तो घर जाए भाईर पुओ घर सीबीआई जाता घर अलग घर अलग से जो आम जगन्नाथ पूजा अर्चना करा लोक आम हेलो अदा बेपारी आम कहीं जहाज देखा जावा कू सीबीआई कौन आम मिले कौन आमको पूजापी डाकिन आम जा पूजा सारू बहुत आनंद भाव में आम आईलु है भल इलेक्शन हम भल हम आमको बहुत सम्मान दे आम साइ पंडित ब्राह्मण मैंने जाते भी बहुत सम्मान दे बहुत आनंद भाव में आम आसल शेष प्रश्न मोर महाप्रभु आप प्रार्थना करेंगे कि चलित बर्ष जो निर्वाचन हम पश्चिम बंगे पुणी थे ममता बानाजी जितापट करूँ निश्चिंत प्रार्थना करेंगे क्या जी लगिकी आमको पूजा करें जगन्नाथ कहू महाप्रभु आम जेजेमान सी महाप्रभु तर मंगल हो आउे जीतु पुणी मुख्यमंत्री हूँ से जगन्नाथ को कहू निश्चित आम सहित थे जगन्नाथ स्वामी महापात्र जी कि महाप्रभु श्री जगन्नाथ बाड़ग्राही निहाती भाव में पश्चिमबंगर मुख्यमंत्री ममता बानाजी घर को जाते पूजा अर्चना करते अति खुशी प्रकट कर पुरी भिडियो जन सनातन आलोकाशतोष अर्गस न्यूज़।